ପିଲାମାନେ, ଆଜି ମୁଁ ତୁମମାନଙ୍କୁ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଭାତ ଅବକାଶ ପଦ୍ୟଟିକୁ ପଢ଼ାଇବି। ତୁମେମାନେ ମନ ଦେଇକି ଶୁଣିବ। ଆଚ୍ଛା ପିଲାମାନେ, ତୁମେମାନେ ସବୁ ଘରେ ଭଲରେ ଅଛ ତ? ହଉ, ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବ। ଆଚ୍ଛା, ବର୍ତ୍ତମାନ ମୁଁ ପ୍ରଥମେ ତୁମକୁ ଏଇ ପ୍ରଭାତ ଅବକାଶ ପଦ୍ୟର କବିଙ୍କ ବିଷୟରେ କିଛି କହିବି। ଏହି ପଦ୍ୟର କବି କିଏ ଜାଣିଛ? ଅଷ୍ଟାଦଶ ଶତାବ୍ଦୀର କବି ବନମାଳୀ ଦାସ। ସେ ଜଗନ୍ନାଥଙ୍କର ପରମ ସେବକ ଥିଲେ। ତାଙ୍କ ଉଦ୍ଦେଶ୍ୟରେ ସେ ଅନେକ ଭଜନ ଏବଂ ଜଣାଣ ରଚନା କରିଯାଇଛନ୍ତି। ତାଙ୍କର ସମସ୍ତ ଭଜନ ଏବଂ ଜଣାଣକୁ ଏକାଠି କରି ବନମାଳୀ ପଦାବଳୀ ନାମରେ ଏକ ବହି ଛପାଯାଇଛି। ତେଣୁ ତୁମେ ତ ବର୍ତ୍ତମାନ କବିଙ୍କ ବିଷୟରେ ଜାଣିଲ। ଏଇ ପ୍ରଭାତ ଅବକାଶ ପଦଟିକି ଆମେ ବର୍ତ୍ତମାନ ମୁଁ ସ୍ୱର ସହିତ ଆବୃତ୍ତି କରୁଛି। ତୁମେମାନେ ଶୁଣୁଥିବ, ଘରେ ତାକୁ ଅଭ୍ୟାସ କରିବ। ଏଇ ସ୍ୱରରେ ନହେଲା ନାହିଁ, ତୁମେ ନିଜେ ମଧ୍ୟ ସ୍ୱର ଦେଇକି ତାକୁ ଗାଇପାରିବ। ଏବେ ଆରମ୍ଭ କରିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ପିଲାମାନେ, ତୁମମାନଙ୍କୁ ଏଇ ପଦ ଦୁଇଟି ଆବୃତ୍ତି କରିକି ମୁଁ ଶୁଣାଇଲି। ବର୍ତ୍ତମାନ ଏଇ ପଦର ଭାବାର୍ଥ କହିବା ସଙ୍ଗେ ସଙ୍ଗେ ଏଥିରେ ଥିବା କଠିନ ଶବ୍ଦର ଅର୍ଥ ଗୁଡ଼ିକ ତୁମକୁ କହିଦେଉଛି। ଆଚ୍ଛା ପିଲାମାନେ, ଏବେ ମନ ଦେଇ ଶୁଣ। ଉଠ ନିଶି ପାହିଲା ଏଥର। ମା ଯଶୋଦା ଏଠି କ'ଣ କହୁଛନ୍ତି ନା ଶ୍ରୀକୃଷ୍ଣଙ୍କୁ ବଂଶୀଧର ବୋଲି କହୁଛନ୍ତି। ମା ଯଶୋଦା କହୁଛନ୍ତି, ହେ ବଂଶୀଧର, ରାତି ପାହିଲାଣି, ସକାଳ ହେଲାଣି, ତୁମେ ଶୀଘ୍ର ଉଠି ପଡ଼। ମନ୍ଦିରେ ଡାକିଲେ ଶୁକ। ମନ୍ଦିରେ ଡାକିଲେ ଶୁକ ଅର୍ଥ ହେଉଛି କ'ଣ ପିଲାମାନେ? ନା ଶୁଆ। ବୃକ୍ଷରେ ରାବିଲେ କାକ। ବୃକ୍ଷରେ କିଏ ଡାକୁଛନ୍ତି? କାକ। କୁହୁ କୁହୁ ରଟେ ପିକ। କୁହୁ କୁହୁ ତାନରେ କିଏ ଡାକୁଛି? ପିକ ଅର୍ଥ ହେଉଛି କ'ଣ? କୋଇଲି। କୁହୁ କୁହୁ ତାନରେ କୋଇଲି ଡାକୁଛି। କୁକୁଟ ଡାକିଲେ ପର ଖରହେ। କୁକୁଟ ଅର୍ଥ କ'ଣ ପିଲାମାନେ? କୁକୁଡ଼ା। ପରଖର ଅର୍ଥ କ'ଣ? ଖୁବ୍ ଉଚ୍ଚ ସ୍ୱରରେ। କୁକୁଡ଼ା ଖୁବ୍ ଉଚ୍ଚ ସ୍ୱରରେ ଡାକିଲାଣି। ତେଣୁ ମା ଯଶୋଦା ଏଠାରେ କ'ଣ କହୁଛନ୍ତି? ହେ ବଂଶୀଧର, ମନ୍ଦିରରେ ଶୁଆ, କାଉ, ବୃକ୍ଷରେ କାଉ, ମନ୍ଦିରରେ ଶୁଆ ଏବଂ ପିକ ଅର୍ଥ କି କୋଇଲି, କୁହୁ କୁହୁ ତାନରେ ଡାକିଲାଣି ଏବଂ କୁକୁଡ଼ା ଖୁବ୍ ଉଚ୍ଚ ସ୍ୱରରେ ଡାକିଲାଣି, ତୁମେ ଏଥର ଶୀଘ୍ର ଉଠି ପଡ଼। ତେବେ ପ୍ରଥମ ପଦର ଅର୍ଥ ଜାଣିଲ। ଏବେ ଦ୍ୱିତୀୟ ପଦଟିକୁ ମୁଁ କହୁଛି। ଡାକେ ଯଶୋବନ୍ତୀ ଭାଳି। ଆଚ୍ଛା ପିଲାମାନେ, ଏଠାରେ ଯଶୋବନ୍ତୀ କିଏ? କାହାକୁ କୁହାଯାଇଛି? ଏଠାରେ ମା ଯଶୋଦାଙ୍କୁ ଯଶୋବନ୍ତୀ ବୋଲି କୁହାଯାଇଛି। ମା ଯଶୋବନ୍ତୀ କ'ଣ କହୁଛନ୍ତି? ଉଠ ମୋର ବନମାଳୀ, ହେ ବନମାଳୀ, ତୁମେ ଶୀଘ୍ର ଉଠି ପଡ଼। ଶ୍ରୀମୁଖ ଦେବୀ ପଖାଳି। ଶ୍ରୀ ଅର୍ଥ ହେଉଛି ସୁନ୍ଦର, ମୁଖ ଅର୍ଥ ହେଉଛି ମୁହଁ। ଶ୍ରୀମୁଖ ଦେବୀ ପଖାଳି, ପଖାଳିର ମାନେ କ'ଣ ପିଲାମାନେ ଜାଣିଛ? ଧୋଇଦେବା। ତେଣୁ ମା ଯଶୋଦା କ'ଣ କହୁଛନ୍ତି? ହେ ବନମାଳୀ, ତୁମେ ଉଠି ପଡ଼, ତୁମର ମୁହଁକୁ ମୁଁ ଧୋଇଦେବି। କେଉଁଥିରେ? ଝରିରେ ରଖିଛି ବାସ ନିରହେ। ଝରି ଅର୍ଥ କି ପାତ୍ର, ବାସ ଅର୍ଥ ହେଉଛି ବାସନା। ତେଣୁ ପାତ୍ରରେ ମୁଁ ସୁବାସିତ ଜଳ ତୁମ ପାଇଁ ରଖିଛି, ତୁମେ ଶୀଘ୍ର ଉଠି ପଡ଼, ତୁମର ମୁହଁକୁ ଏଇ ସୁବାସିତ ଜଳରେ ମୁଁ ଧୋଇଦେବି। ତେଣୁ ଆଚ୍ଛା ପିଲାମାନେ, ଏଇ ପଦ ଦୁଇଟିର ଅର୍ଥ ଜାଣିଲ, ଏଥିରେ ଥିବା କଠିନ ଶବ୍ଦର ଅର୍ଥ ଜାଣିଲ। ତୁମ ପାଇଁ କେତୋଟି ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଗୁଡ଼ିକ କହିଦେଉଛି, ତା ସହିତ ଉତ୍ତର ମଧ୍ୟ ତୁମକୁ ମୁଁ କହିଦେଉଛି। ଉକ୍ତ ପଦ୍ୟରେ ବଂଶୀଧର ବୋଲି କାହାକୁ କୁହାଯାଇଛି? ଉକ୍ତ ପଦ୍ୟରେ ବଂଶୀଧର ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ରାତି ପାହିବାରୁ କେଉଁ କେଉଁ ପକ୍ଷୀମାନେ ରାବିଲେ? ରାତି ପାହିବାରୁ ଶୁକ, କାକ, ପିକ, କୁକୁଟ ରାବିଲେ। ତାପର ପ୍ରଶ୍ନଟି ହେଉଛି, ମା ଯଶୋଦା କେଉଁ ଜଳରେ ଶ୍ରୀକୃଷ୍ଣଙ୍କ ମୁହଁ ଧୋଇଦେବାକୁ କହୁଛନ୍ତି? ମା ଯଶୋଦା ସୁବାସିତ ଜଳରେ ଶ୍ରୀକୃଷ୍ଣଙ୍କ ମୁହଁ ଧୋଇଦେବାକୁ କହୁଛନ୍ତି। ଶୁକ ଏବଂ ପିକର ଅର୍ଥ କ'ଣ? ଶୁକ ଅର୍ଥ ହେଉଛି ପିଲାମାନେ କ'ଣ? ଶୁକ ଅର୍ଥ ଶୁଆ ଓ ପିକ ଅର୍ଥ କୋଇଲି। ଶୁକ ଅର୍ଥ ଶୁଆ, ପିକ କୋଇଲି। ତେବେ ପିଲାମାନେ ଘରେ ଥିବ, ସୁସ୍ଥରେ ଥିବ, ପରେ ଦେଖା ହେବ।